ସକାଳୁ ସକାଳୁ ଆଜି ମୁଁ ବାହାରି ପଡ଼ିଲି ଟିକେ ଚାଲିବା ପାଇଁ। ଆଉ ସେଠୁ ଆସିକି ଆଜି ବ୍ରେକଫାଷ୍ଟରେ ଘର ଜିନିଷ କିଛି ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ବାପାଙ୍କୁ କହିଲି ଟିକେ ବାହାରୁ କିଛି କିଣି ଆଣିବା ପାଇଁ। ବାପା ବାହାରୁ ଆଣିଲେ କାକରା ସହିତ ଇଟିଲି। ଆଉ ଲେଟ୍ ନକରି ମୁଁ ଜଲ୍ଦି ଜଲ୍ଦି ତାକୁ ଖାଇକି ସବୁ ସାରିଦେଲି। କିଛି ସମୟ ପରେ ଗାଧେଇ ପାଧେଇକି ମୁଁ ପୁରା ଫ୍ରେଶ୍ ହେଇଗଲି। ତାପରେ ଆଜି ଲଞ୍ଚରେ ହେଇଥିଲା ଭାତ, ଡାଲି, ଚିକେନ ଆଉ ଏପଟେ ସାଲାଡ ସହିତ ପାମ୍ପଡ଼। ଏସବୁକୁ ମୁଁ ମନ ଖୁସିରେ ଖାଇଦେଲି। କାଲି ମୋର ଗୋଟେ ପାର୍ସଲ ଆସିଥିଲା, ଆପଣମାନଙ୍କୁ ଦେଖେଇ ନଥିଲି ବୋଲି ମନଟା ଭଲ ଲାଗୁନଥିଲା। ଆଉ ଲେଟ୍ ନ କରିକି ପାର୍ସଲଟିକୁ ମୁଁ କଇଁଚିରେ କଟ୍ କଟ୍ କରିକି ପୁରା କାଟିକି ସଫା କରିଦେଲି। ତା ଭିତରେ ଥିଲା ମୋର କ୍ୟୁଟ୍ ସୁନ୍ଦର ଟପ୍ଟି। ଆପଣମାନଙ୍କୁ ଦେଖେଇଦେଲି, କେମିତି ଲାଗୁଛି ଆପଣମାନେ କହିବେ। ଆଜି ରାତି ଡିନରରେ ପରଟା ହେବାର ଥିଲା। ମାର ଦେହ ଖରାପ ଥିବାରୁ ମୋତେ ଆଜି ଟିକେ ପରଟା ସବୁ ବେଲିବାକୁ ପଡ଼ିଥିଲା। ପରଟା ଭଜା, ତା ସହିତ କ୍ଷୀର ଆଜି ଖାଇ ଦେଇଥିଲି। କୁନି ଭଉଣୀ ବୋଲି ଭାବି ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କଲି।